ସାର୍ ଆଜି ପୁଣି 4ଟା ଗେଟ୍ ଖୋଲିଛି, ବର୍ତ୍ତମାନ 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ହୀରାକୁଦ ଡ୍ୟାମ୍ରୁ, କ'ଣ କହିବି ସାର୍? ହଁ, ଆମର ଲେଫ୍ଟରୁ 8ଟା ଆଉ ରାଇଟ୍ରୁ 4ଟା ଆମର ଖୋଲାଯାଇଛି। ଯେହେତୁ ଉପରୁ ମୁଣ୍ଡରୁ ପାଣି ବହୁତ ଆସୁଛି, ତାକୁ ନିଷ୍କାସନ କରିବା ପାଇଁ ଆମର ଆଉ 4ଟା ଗେଟ୍ ଖୋଲିବାର ଡିସିଜନ ନେଇଥିଲା। ଆଉ କେତେ କ'ଣ ରହିବ ମାସ ଶେଷ ସୁଦ୍ଧା ଯେଉଁ କହୁଥିଲେ କ'ଣ? ଆମର ତ ଜୁଲାଇ ଏଣ୍ଡ ପର୍ଯ୍ୟନ୍ତ, ମୁଁ ଏଡିସନାଲ୍ ଚିଫ୍ ଇଞ୍ଜିନିୟରଙ୍କ ସହିତ କଥା ହେଉଥିଲି, ସେ କହୁଥିଲେ 605 ଫିଟ୍ ରହିବା କଥା, ତ ସେ ଲେଭେଲକୁ ମାନେ ଆଣିବା ପାଇଁ ଚେଷ୍ଟା ଚାଲିଛି। ଆହୁରି କ'ଣ ଯଦି ଜଳସ୍ତର ବୃଦ୍ଧି ହୁଏ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି? ସେଇଟା ମାନେ ସବୁ ଆୱାରଲି ୱାଚ୍ କରାଯାଉଛି, ମାନେ ଡେ ଟୁ ଡେ ବେସିସ୍ରେ ସେଇଟା ମାନେ ପାଣିର ଲେଭେଲ ଦେଖିଲା ପରେ ସେଇଟା ଡିସିଜନ୍ ନିଆହେବ। ବର୍ତ୍ତମାନ 12ଟି ଗେଟ୍ ବର୍ତ୍ତମାନ 12ଟା ଗେଟ୍ କରିଛି।